ମଧ୍ୟପ୍ରଦେଶରେ ଇନ୍ଦୋରରେ ଜନ୍ମ, ପ୍ରଥମ ସନ୍ତାନ ତୁମେ ସେ ଘରର। ଦୀନାନାଥ ମଙ୍ଗେଶକର ବାପା ତୁମରି, ଭକ୍ତ ଦେବଦାସୀଙ୍କ ତୁମେ ଦୁଲାଳୀ। ଜନ୍ମ ତୁମ 1929 ମାସ ସେପ୍ଟେମ୍ବର ତାରିଖ 28। ଛୋଟବେଳେ ହେମା ଥିଲ ତୁମ ନାମ, ବାପା କରୁଥିଲେ ନାଟ୍ୟ ଅଭିନୟ। ବାପା ବାଛିନେଲେ ନାମଟି ଲତିକା, ଲତିକାରୁ ଲତା କଟିଗଲେ ହେମା। ଲତିକାରୁ ତୁମେ ଲତା ମଙ୍ଗେଶକର, ବାପାଙ୍କ ନାଟ୍ୟକଳା ତୁମ ପ୍ରତିବିମ୍ବ। ସରସ୍ୱତୀଙ୍କର ତୁମେ ବରପୁତ୍ରୀ, ତୁମରି କଣ୍ଠରେ ମା ବାକ୍ୟ ଦେବୀ। 5 ବରଷ ଥିଲ ଯେତେବେଳେ, ସେ ସମୟେ ତୁମେ ଖେଳିଲ ସ୍ୱରରେ। ତୁମର ଯେତେବେଳେ ଖେଳିବା ବୟସ, ଛାଡ଼ି ଚାଲିଗଲେ ବାପା ବହୁଦୂର। ତୁମ ତଳେ ଚାରି ଭାଇ ଭଉଣୀ, ଦାୟିତ୍ୱ ଥିଲା ଉପରେ ତୁମରି। କିପରି ସେମାନେ ହୋଇବେ ବଡ଼, ସେଥିପାଇଁ ଥିଲା ଚିନ୍ତା ତୁମର। ସ୍କୁଲ ତୁମେ ଯାଇଛ ଥରେ, ତାପରେ ଆଉ ନଗଲ କେଭେ। ତୁମରି କଣ୍ଠରେ ମା ସରସ୍ୱତୀ, ସେଥିପାଇଁ ତୁମେ ନ ଭାବିଲ କିଛି। ଭାବିଲ ନେଇ ଆଶୀର୍ବାଦ ମାଙ୍କର, ଗଢ଼ିବି ଭବିଷ୍ୟ ଭାଇ ଭଉଣୀଙ୍କର। 13 ବରଷରେ ଗୀତ ଗାଇ କଲ ସଙ୍ଗୀତକୁ ପେଶା, ନିଷ୍ଠାର ଭାବରେ ହୋଇଲା ଏହା ତୁମ୍ଭର ନିଶା। ସଙ୍ଗୀତରେ ଭାସି ଚାଲିଲ ଆଗକୁ, ନ ଭାବିଲ ତୁମେ ପଛର ଦୁଃଖକୁ। ବହୁ ଚଳଚ୍ଚିତ୍ର ବିଭିନ୍ନ ଭାଷାରେ ସଙ୍ଗୀତ ଗାଇଛ, ଗଣି ହେବ ନାହିଁ ସଂଖ୍ୟା ତାହାର ତ। 36 ଭାଷାରେ ଗାଇକି ଗୀତ, କୋକିଳ କଣ୍ଠି ବୁଲବୁଲ ବୋଲି ଉପାଧି ପାଇଲ। ସଙ୍ଗୀତକୁ ତୁମେ ଉପହାର ମଣ୍ଡିଲ, ବିଶ୍ୱ ଜନତାଙ୍କୁ ତୁମେ ପ୍ରେରଣା ଦେଲ। ଦେଶର ଶ୍ରେଷ୍ଠ ଉପାଧି ତୁମେ ପାଇଲ, ଦାଦା ସାହେବ ଫାଲକ ଭାରତ ରତ୍ନ, ପଦ୍ମଭୂଷଣ ଓ ବିଭୂଷଣରେ ସମ୍ମାନିତ ହେଲ। ସାରା ଜୀବନ ଅବିବାହିତ ତୁମେ ରହିଗଲ, ସଙ୍ଗୀତକୁ ତୁମ ଈଶ୍ୱର ମାନିଲ। ଅନାଥ କରିଲ ସଙ୍ଗୀତ ଜଗତକୁ, ରୁଷି ଚାଲିଗଲ ଛାଡ଼ି ଆତ୍ମୀୟଙ୍କୁ। 92 ବୟସେ ଚାଲିଗଲ ଛାଡ଼ି, ଦେଶବାସୀଙ୍କୁ ତୁମେ ଠକି ଦେଇ। 2022 6 ଫେବୃଆରୀ ସ୍ୱର ସମ୍ରାଜ୍ଞୀଙ୍କୁ ହରାଇଲା ଦେଶ ଆମରି। ଯେତେ କଳାକାର ଅଛନ୍ତି ବିଶ୍ୱରେ, ଝୁରିବେ ତୁମକୁ ବଞ୍ଚିଥିବା ଯାଏଁ। ସଂଘର୍ଷ ଜୀବନେ ଜିତିଲ ତୁମେ, ବିଶ୍ୱରେ ବଞ୍ଚିଲ ସ୍ୱର୍ଣ୍ଣାକ୍ଷରରେ। ଦେଉଅଛୁ ଶ୍ରଦ୍ଧାଞ୍ଜଳି ତୁମ ଆତ୍ମାକୁ, ମନେ ରଖିବୁ ତୁମକୁ ଯୁଗ ଯୁଗକୁ।